ଆଜିର ଗପ ହେଲା ଗୋଟେ ମହୁମାଛି ଆଉ ପକ୍ଷୀ। ମହୁମାଛି ସବୁଦିନ ଜଙ୍ଗଲକୁ ଆସେ, ଫୁଲ ଉପରେ ମହୁ ବନାଏ। ଗୋଟେ ପକ୍ଷୀ ମହୁମାଛିକୁ ଦେଖିଲା ଏବଂ ପଚାରିଲା, ମହୁମାଛି, ତମେ ଏତେ କଷ୍ଟ କରିକି ମହୁ ବନାଉଛ, କିନ୍ତୁ ଗୋଟେ ଲୋକ ଆସୁଛି, ତମ ମହୁ ଚୋରି କରିକି ନେଇଯାଉଛି। ଏହା ଦେଖି ତମେ ଦୁଃଖିତ ହଉନ? ମହୁମାଛିଟି ଉତ୍ତର ଦେଲା, କେବେ ବି ନୁହେଁ, କାରଣ ଗୋଟେ ଲୋକ ମୋର ମହୁ ଚୋରି କରିପାରିବ, କିନ୍ତୁ ମୋର କଳା ଓ କଷ୍ଟ ପରିଶ୍ରମ ନୁହେଁ। ପକ୍ଷୀଟି ଖୁସି ହେଇଗଲା ଏଇ ମହୁମାଛି କଥା ଶୁଣିକି। ସାଙ୍ଗମାନେ, ଆମେ ଏଇ ଗପରୁ କ'ଣ ଶିଖିଲେ? ନିଜ ଉପରେ ବିଶ୍ୱାସ ରଖ ଏବଂ କଠିନ ପରିଶ୍ରମ କର।